ନମସ୍କାର ଜୟ ଜଗନ୍ନାଥ ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ ତେବେ ଦର୍ଶକ ବନ୍ଧୁ ଆଜି ମୁଁ ନେଇକି ଆସିଛି ଜହ୍ନି ଓଷା ବାବଦରେ ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ତେବେ ଦର୍ଶକ ବନ୍ଧୁ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅର୍ଥାତ୍ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମ ଓଡ଼ିଶାର ଗାଁମାନଙ୍କରେ ସାଧାରଣତଃ ତୁଳସୀ ଚଉରାମୂଳେ ପାଖରେ କୁମାରୀମାନେ ଜହ୍ନି ଓଷା ବ୍ରତ ପାଳନ କରିଥାନ୍ତି କନ୍ୟାମାନେ ସୁସ୍ଥ ଶରୀର ଓ ସୁନ୍ଦର ଚେହେରା ଓ ମନଲେଖି ବରପ୍ରାପ୍ତି ନିମନ୍ତେ ଏହି ଓଷା ବା ବ୍ରତ କରିଥାନ୍ତି ଜହ୍ନି ଓଷା ବ୍ରତଟି ତୁଳସୀ ଚଉରା ମୂଳେ ମା' ବୃନ୍ଦାବତୀଙ୍କ ପାଖରେ ବ୍ରତଟି କରାଯାଇଥାଏ ଓ କୁମାରୀମାନେ ବ୍ରତ କରିଥାନ୍ତି ଓ ପୂଜା କରିଥାନ୍ତି ତେବେ ଜହ୍ନି ଓଷା ଦେବୀ ବୃନ୍ଦାବତୀଙ୍କ ବ୍ରତ କୁମାରୀମାନେ ଏହି ଜହ୍ନି ଓଷା ସମୟରେ ହବିଷ କରନ୍ତି ନିରାମିଷ ଖାଆନ୍ତି ଜହ୍ନି ଖାଆନ୍ତିନି ମାଛ ମାଂସରୁ ଦୂରେଇକି ରହିଥାନ୍ତି ମାସ ସାରା ତେବେ ଜହ୍ନି ଓଷା ପାଇଁ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳ ସଫା କରି ଲିପାପୋଛା କରି ମା' ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ତୁଳସୀ ଚଉରାକୁ ସୁନ୍ଦର ଭାବେ ସଜାଇ ଦିଆଯାଇଥାଏ ଚିତା ମୁରୁଚ ପକାଯାଇଥାଏ ଜହ୍ନି ପାଣି କଖାରୁ କଇଁ ଇତ୍ୟାଦି ଫୁଲ ଆଣିକି ସଜାଡ଼ାଯାଏ ରଖାଯାଇଥାଏ ଆଉ ତୁଳସୀ ଚଉରା ପୂଜା କରାଯାଏ ତାପରେ ସେଠି ଆସ୍ଥାନ କରି ଗୁଆ ରଖାଯାଇଥାଏ କଳସ ସ୍ଥାପନ କରାଯାଇଥାଏ ଫୁଲ ଚନ୍ଦନ ସିନ୍ଦୁର ଇତ୍ୟାଦି ଆସ୍ଥାନରେ ଦେଇ ତୁଳସୀ ଚଉରା ମୂଳେ ସ୍ଥାପନ କରାଯାଇ ପୂଜା କରାଯାଇଥାଏ ଧୂପ ଦୀପ ଚନ୍ଦନ ଇତ୍ୟାଦି ଦିଆଯାଇଥାଏ ଆଉ ଭୋଗ ଅର୍ପଣ କରାଯାଇଥାଏ ଭୋଗରେ କଦଳୀ ନଡ଼ିଆ ଖଇ ଛେନା ଇତ୍ୟାଦି ବ୍ୟବହୃତ କରାଯାଇଥାଏ ପୂଜା ପରେ ଝିଅମାନେ ବେଶ ଆହ୍ଲାଦରେ ଖୁସିରେ ନାଚନ୍ତି ଗାଆନ୍ତି ଓ ଜହ୍ନି ଫୁଲ କଖାରୁ ଫୁଲ କଇଁ ଫୁଲକୁ ଇତ୍ୟାଦିକୁ ଚାଳକୁ ପୁଷ୍ପାଞ୍ଜଳି ରୂପେ ଫିଙ୍ଗା ଯାଇଥାଏ ଛାତ ଉପରକୁ ଫିଙ୍ଗା ଯାଇଥାଏ ସେଦିନ ରାତିରେ ଗାଁ ଦାଣ୍ଡ ପୁରା କମ୍ପି ଉଠେ ପୂଜା ପରେ ଜହ୍ନି ଓଷା ବହିଟିଏ ପଢ଼ାଯାଇଥାଏ ଜହ୍ନି ଓଷାକୁ କୁହାଯାଇଥାଏ କି ପରିହାସ ବା ନିନ୍ଦା କରାଯାଏ ନାହିଁ ନିନ୍ଦା କଲେ ବା ପରିହାସ କଲେ ଏହାର ଭୟଙ୍କର ପରିଣାମ ଦେଖିବାକୁ ମିଳିଥାଏ ତେବେ ଆମ ଓଡ଼ିଶାରେ ଗାଁମାନଙ୍କରେ ଏହି ଜହ୍ନି ଓଷା ପାଳନ କରିଥାନ୍ତି କୁମାରୀମାନେ ଖାସ୍ କରିକି ଆଶ୍ୱିନ ମାସ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତଟି ପାଳନ କରାଯାଇଥାଏ ଆଉ କୁମାର ପୂର୍ଣ୍ଣିମା ଦିନ ଆକୁ ବଢ଼ାଯାଇଥାଏ ସାଧାରଣତଃ କୁମାରୀମାନେ ମାନୁଥିବାରୁ ଆକୁ କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ ଏଥିରେ ଗଜଲକ୍ଷ୍ମୀ ପୂଜା ମଧ୍ୟ ହୋଇଥାଏ ଗୋଟେ ଗୋଟେ ଜାଗାରେ ତେବେ ଦର୍ଶକ ବନ୍ଧୁ ଏ ଥିଲା ଜହ୍ନି ଓଷା ବିଷୟରେ ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପୁଣି ଦେଖା ହେବ ନୂଆ କେବଳ ସହିତ ନମସ୍କାର ଜୟ ଜଗନ୍ନାଥ